କପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଟିକ୍ରାପଡ଼ା ଗ୍ରାମ ପଞ୍ଚାୟତ ସ୍ଥାନୀୟ ଖେଳ ପଡ଼ିଆରେ ଚାଲିଥିବା ଅନ୍ତଃରାଜ୍ୟ କ୍ରିକେଟ୍ ମ୍ୟାଚ୍ରେ ଏମ୍ଏମ୍ସି ସମ୍ବଲପୁର ଦଳ ଚାମ୍ପିଅନ୍ ହୋଇଛି। କଣ୍ଟାବାଞ୍ଜି ଓ ଏମ୍ଏମ୍ସି ସମ୍ବଲପୁର ମଧ୍ୟରେ ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ସମ୍ବଲପୁର ଦଳ ଟସ୍ ଜିତି କଣ୍ଟାବାଞ୍ଜି ଦଳକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲେ। କଣ୍ଟାବାଞ୍ଜି ଦଳ ବ୍ୟାଟିଂ କରି 10 ଓଭରରେ 8 ୱିକେଟ୍ ହରାଇ 111 ରନ୍ କରିଥିଲା। ଜବାବରେ ସମ୍ବଲପୁର ଦଳ 8.2 ଓଭରରେ 7 ୱିକେଟ୍ ହରାଇ ବିଜୟ ହାସଲ କରିଥିଲା। ଚନ୍ଦ୍ରମଣି ପାଢ଼ୀ ଓ ପ୍ରଶାନ୍ତ ମିଶ୍ର ଖେଳ ପରିଚାଳନା କରିଥିଲେ। ଜୟ କିଷାନ ସୁନାନି, ବେଦବ୍ୟାସ ସୁନାନି, ତାପସ ନିଆଲ ଧାରା ବିବରଣୀ ପ୍ରଦାନ କରିଥିଲେ। ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଜେଡି ରାଜ୍ୟ ସମ୍ପାଦକ ସରୋଜ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ବିଜେଡି କୋମନା ବ୍ଲକ ଯୁବ ସଭାପତି ମୁରଲୀଧର ଭୋଇ, କୋମନା ଅଗ୍ନିଶମ ବିଭାଗର ମୁଖ୍ୟ ଦିଲୀପ କୁମାର, କାର୍ତ୍ତିକ ଦୀ ପ୍ରଦୀପ ଦଳପତି, ପ୍ରସନ୍ନ କୁମାର ତାଣ୍ଡି, ଜଗବନ୍ଧୁ ତାଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ତମେ ଚାହୁଁଛି ଯେ ଛୋଟିଆ ଗାଁରୁ ବି ପିଲା ବାହାରୁ, ସମସ୍ତଙ୍କର ଗୋଟେ ଧାରଣା ଅଛି ଯେ ଖାଲି ସହରାଞ୍ଚଳରେ କ୍ରିକେଟ୍ ଅଛି ବୋଲିକରି, କିନ୍ତୁ ସେମିତି ନୁହେଁ। ଗାଁ ଗାଁରେ ବି ପ୍ରତିଭା ଅଛନ୍, ଯେମିତି ଗାଁରୁ ପିଲାମାନେ ବାହାରିକରି ନୂଆପଡ଼ା ଜିଲ୍ଲା ତରଫରୁ ଖେଳନ୍ତୁ, ଯେଉଁଟାକି ସେମାନେ ଆଗାମୀ ଦିନରେ ବାରବାଟୀ ଷ୍ଟାଡିୟମରେ ଥାନ୍ତୁ ଆମେ ଦେଖିବାକୁ ପାଇବୁ। ଆପଣଙ୍କ ନାଁରେ ଆମେ ବହୁତ ଶୁଣିଛୁ, ଆପଣ କେତେ ବର୍ଷ ଖେଳାଳି? ମୁଁ 1996 ଖେଳି ଆସିଛେ, ଏବେ 2021। ଆପଣଙ୍କୁ ଏତେ ବର୍ଷ ଖେଳିଲା ପରେ କେତେ ଟ୍ରଫି ଜିତିଥିବେ, ଆପଣଙ୍କୁ କ'ଣ ଅନୁଭବ ଲାଗୁଛି? ରାଇଜିଂ ସ୍ପୋର୍ଟିଂ କ୍ଲବର ବର୍ତ୍ତମାନ କନ୍ଭେନର ଅଟେ। ଆଜି ଖେଳ ବିଷୟରେ ଆପଣ କ'ଣ କହିବେ? ଆମର ଖେଳ ଅନ୍ତଃରାଜ୍ୟ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ, ଆମ ରାଜ୍ୟରୁ 12 ଟିମ୍ ଆସିଥିଲେ। 3 ତାରିଖରୁ ଆରମ୍ଭ କରି ଆଜି ହେଉଛି ଆମର 8 ତାରିଖ ଉଦ୍ଯାପନୀ ଉତ୍ସବ, ଯାହାକି ଆମର ସମ୍ବଲପୁର ବନାମ କଣ୍ଟାବଜି ମଧ୍ୟରେ ମୁକାବିଲା ଥାଏ ଏବଂ ରାଜ୍ୟ କପ୍ର ଚମ୍ପିଅନ୍ ବର୍ତ୍ତମାନ ସମ୍ବଲପୁର। ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।